ରାଜଧାନୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଖୋଲିଛି ଦୋକାନ ବଜାର, ସ୍କୁଲ କଲେଜ, ଲୋକେ ମଧ୍ୟ ବେଶ ସତର୍କ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବା ସତେଯେପରି ପାଲଟି ଗଲାଣି ଅଭ୍ୟାସ। କାର୍ଯ୍ୟକ୍ଷେତ୍ର ମଧ୍ୟ ସ୍ୱାଭାବିକ ହୋଇଛି। ଲୋକେ ପୁଣି ଥରେ ନିଜର କର୍ମମୟ ଜୀବନକୁ ଫେରିଛନ୍ତି। ବସ୍ ଅଟୋଠୁ ଆରମ୍ଭ କରି ସବୁ କିଛି ଖୋଲିଯାଇଛି। ସଟ୍ଡାଉନ୍ ଲକ୍ଡାଉନ୍ କୋହଳିବା ପରେ ପୁଣି ଥରେ ପୁରୁଣା ଜୀବନକୁ ଫେରିଛନ୍ତି ରାଜଧାନୀବାସୀ। 9 ମାସ ହେଲାଣି ତ ବେପାର ଡାଉନ୍ ଥିଲା, ଏବେ ହିସାବରେ ଯେମିତି ହିସାବ ଖୋଲା ଚାଲିଛି ସେମିତି ହିସାବରେ ଆସ୍ତେ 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 ଲୋକ ଆସୁଛନ୍ତି। ସାନିଟାଇଜର ମେଣ୍ଟେନ୍ କରିବା, ମାସ୍କ ଲଗାଇବା, ଏଗୁଡ଼ା ସବୁ ଅଛି। ମାନେ ଚାହିଦା ଲୋକମାନଙ୍କ ଚାହିଦା ସେମିତି ଏବେ କମ୍ ଆସୁଛନ୍ତି। ଲୋକ ଆସିଲେ ସହିତ ସବୁ ସେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ସବୁ ନୁହେଁ, ମାସ୍କ କମ୍ ପିନ୍ଧିକି ଆସୁଛନ୍ତି, ଏମିତି ଚାଲିଛି। ଏବେ ତ ସବୁ କିଛି ନର୍ମାଲ୍ ହୋଇଗଲାଣି। ଆଉ ଯେଉଁ କରୋନା ଭ୍ୟାକ୍ସିନ୍ ଏବେ ପୋଷ୍ଟ 16ରେ ଆଜିଠୁ ଷ୍ଟାର୍ଟ ହେଉଛି, ସୋ ଦେଟ୍ ୱିଲ୍ ଆଡ୍ ସମ୍ ମୋର୍ ଆଡ଼ଭାଣ୍ଟେଜ୍ କି ଲୋକମାନଙ୍କ ଡରଟା କିଛି ମାତ୍ରାରେ କମିଯିବ। କମ୍ୟୁନିଟି ସ୍ପ୍ରେଡ୍ଟାକୁ ଆଟଲିଷ୍ଟ କଣ୍ଟ୍ରୋଲ୍ କରିପାରିବ ଥ୍ରୋ ଭ୍ୟାକ୍ସିନ୍। ବାକି ରହିଲା ଆମକୁ ଯାହା ବି ଅଛି, ସୋସିଆଲ୍ ଡିଷ୍ଟାନ୍ସ, ମାସ୍କ ଆଉ ଯାହା ବି ରହୁଛି, ଯେତିକ ପ୍ରିକସନ୍ସ ନେବାର ଅଛି ଟଚିଂ ଆଣ୍ଡ ଇଏରେ, ସେସବୁ ନେବାକୁ ପଡ଼ିବ। କମିଛି କରୋନା, କିନ୍ତୁ କମିନି ଭୟ। କଟକଣା ମାନି ଚଳୁଛନ୍ତି ରାଜଧାନୀବାସୀ। ସପିଂ ମଲ୍ ଠାରୁ ଆରମ୍ଭ କରି ସିନେମା ହଲ୍ ମଧ୍ୟ ଖୋଲିଛି, ଆଉ ସବୁଠି ଆପଣା ଯାଉଛି ସତର୍କତା। କରୋନା ପାଇଁ ବିଭିନ୍ନ ବ୍ୟବସାୟ ଠପ୍ ହୋଇ ପଡ଼ିଥିବା ବେଳେ କରୋନା ପରେ ପୁଣି ଥରେ ସ୍ୱାଭାବିକ ହେଉଛି ସବୁ ପରିସ୍ଥିତି। ଆସିଥିଲୁ ସିନେମା ଦେଖିବା ପାଇଁକି, ଦୀର୍ଘ 9 ମାସ ପରେ ହଲ୍ ଖୋଲିଲାଣି ଆମ ଭୁବନେଶ୍ୱର ପୂର୍ବ ଅପେକ୍ଷା। ଏବେ ଟିକେ ଚଳଚଞ୍ଚଳ ହେଲାଣି, ତ ସେଥିପାଇଁ ଭଲ ଲାଗୁଛି। ଯେହେତୁ କୋଭିଡ଼ ଚାଲିଥିଲା, ତ ସେଥିପାଇଁକି ଆମେ ମାନେ ଘରେ ରହୁଥିଲୁ, ଆସିପାରୁନଥିଲୁ। ଆମେ ମାସ୍କ ପିନ୍ଧୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆଉ ସାନିଟାଇଜର ୟୁଜ୍ କରୁଛୁ। କୋଭିଡ଼ କଟକଣାକୁ ଆଖିରେ ରଖିକିରି ସେଇ ହିସାବରେ ଆସୁଛୁ। ଏବେ ହଲ୍ ଖୋଲିଲାଣି ତ ଫିଲ୍ମ ଦେଖିବା ପାଇଁ ବି ଆସିଥିଲୁ, ଟିକେ ମଜା ଲାଗେ। ହଁ, ପୂର୍ବ ଅପେକ୍ଷା ବହୁତ ଭଲ ଲାଗିଲାଣି। ଏବେ ହାରୁଛି କରୋନା, ଜିତୁଛି ମନୁଷ୍ୟ। ପୂର୍ବ ଭଳି ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।